बीजेडी काउंसिलर को उद्धतामी विश्रृंखला चरम सीमार कोदला एनएससी 11 नंबर वार्डर काउंसिलर तथा बीजेडी नेता भगवान पाढ़ी नारे सांघातिक अभियोग एनएससी कार्यालय सरकारी कर्मचारी धमकपूर्ण कथबार्ता सह बिना कौनसी सरकारी निर्देश से सरकारी नथिपत्र जांच करने सह कर्मचारी हैरान करुछंती सम्मिलनी करी एभली अभियोग आनिछंती खोद कोदला एनएससी अध्यक्ष सूर्य नारायण नायक एथिसह कौनसी तथ्य नथाई सोशल मीडिया रे अध्यक्षक सह ऑफिस अधिकारी ना को जोड़ी मानहानि हेला भली शब्द व्यवहार करी व्यक्तिगत स्तर रे चरित्र स्रहा करुछंती केवल एतिकी नुहे एनएससी रो विकासमूलक कार्य को निजे ठिकादार साजी निजे कार्य करिबा पाई बाध्य करुथिबार मध्य अभिजोग रहिछि बीजेडी काउंसिलर भगवान पाढ़ी काही के एभली हरकत करुछंती ताकू नै उठिछि प्रश्न एने एनएससी तरफरु आईनगत आश्रय निया जाइथिबा बेले आगोकु थानार द्वारस्थ एनएससी हेबे बोली कहिछंती एनएससी अध्यक्ष କୋଦଳାର ଡେଭଲପମେଣ୍ଟ ପାଇଁ ଆମେ ଚାହୁଁଛୁ ଆମ କାଉନସିଲର ଚାହୁଁଛନ୍ତି ସିଏ ଆସି ଷ୍ଟାଫ ମାନଙ୍କର ଫାଇଲ ପତ୍ର ଜବରଦସ୍ତ ଦେଖିବ କହୁଛି ଆର୍ଟିଆଇ ମାଧ୍ୟମରେ ମାଗନ୍ତୁ ଆମେ ରାଜି ମାତ୍ର ସିଏ ଇଣ୍ଟେନସନାଲି ଆମକୁ ହାରାସମେଣ୍ଟ କରୁଛନ୍ତି ତା ସହିତ ପର୍ସନାଲକୁ ଯାଉଛନ୍ତି ଆମ ସହିତ ପର୍ସନାଲ ଆକ୍ଟିଭିଟି ରହୁଛନ୍ତି ଆମର ନ ଯଦି ଆମେ ତାଙ୍କୁ ନଦବୁ କେଉଁ କାମ ତାଙ୍କ ୱାର୍ଡରେ ଆଉ ଯେଉଁ କାମ ହେଉଛି ଡେଭଲପମେଣ୍ଟ କାମ ଆମର ହେଉଛି ସିଏ ଜବରଦସ୍ତ ଆମକୁ ଦିଅ ଲୋକ କହୁଛନ୍ତି ଆମେ ସେଇଟା ପ୍ରତିବାଦ କରୁଛୁ କାରଣ ସେ କାମ ଡେଭଲପମେଣ୍ଟ ଯେତିକି କାମ ଆମର ହେଇଛି ଆମେ ସମ୍ପୂର୍ଣ୍ଣ କେମିତି ଭଲ ହବ ଆଉ କ୍ୱାଲିଟି ହବ ସେ ଉପରେ ଆମେ ଚାହୁଁଛୁ ଆରମ୍ଭରୁ ହିଁ ଉନ୍ନୟନମୂଳକ କାର୍ଯ୍ୟରେ ଯେତେ ବି ଆମର ମିଟିଂ ହଉଥିଲା ସେସବୁରେ ସେ ବାଧା ଉପୁଜାଉଥିଲେ ଆସ୍ତେ ଆସ୍ତେ ଗୋଟେ ଦୀର୍ଘ 2 ବର୍ଷ ପରେ ସିଏ ଟିକେ ନର୍ମାଲ ଥିଲେ କିନ୍ତୁ ବର୍ତ୍ତମାନ ପୁଣି ଏବେ ସିଏ ଆମକୁ ବିରୋଧ କରୁଛନ୍ତି ଓ ବାହାରେ ଆସିକି ବସିକି ପ୍ଲାକାର୍ଡ ଧରିକି ମଧ୍ୟ ଆମର ସବୁ ଅଫିସ ଷ୍ଟାଫ ମାନଙ୍କୁ ବଦନାମ କରିବା ସହିତ ଆମର ଅଧ୍ୟକ୍ଷଙ୍କୁ ମଧ୍ୟ ବଦନାମ କରୁଛନ୍ତି ବର୍ତ୍ତମାନ ତାଙ୍କର ଅଭିଯୋଗ ହେଉଛି ଏଠି କୋଦଳାରେ ଦୁର୍ନୀତି ହେଉଛି ଅଧ୍ୟକ୍ଷ ସବୁ ବିଲ୍ କରିକି ମନ ଇଚ୍ଛା ଖାଇ ଯାଉଛନ୍ତି ତ ମୁଁ ଚାହୁଁଛି କି ଏହାର ଗୋଟେ ବିଧିବଦ୍ଧ ଭାବେ ତଦନ୍ତ ପ୍ରେସ୍ କନଫରେନ୍ସରେ ଜଣାଇବା ପାଇଁ ଚାହୁଁଛୁ ଯେ ତାଙ୍କ ଉପରେ କିଛି ଆକ୍ସନ ନିଆଯାଉ जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।